ନାଇଁ ନିଶ୍ଚିନ୍ତ ଭାବେ ବିରୋଧୀ ଦଳ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ, ଜଣେ ମହିଳାମାନଙ୍କ ଉପରେ ଏଭଳି ମାନେ ଆଚରଣ କରିବା କି ଉଚ୍ଚାରଣ କରିବା ଏଇଟା ନିଶ୍ଚିନ୍ତ ପକ୍ଷରେ ଦୁଃଖଦାୟ ଘଟଣା। ଖାଲି ପିପିଲିରେ ନୁହଁ, ଯେଉଁଠି ବି ଅତୀତରେ ଆପଣ ଦେଖନ୍ତୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆମର ଯେଉଁ ଝିଅ ବେବିନା ହେଉ ଇତିଶ୍ରୀ ହେଉ ତା ଉପରେ ଏବେ ଯେଉଁ ବିଜେପି ଆଉ ବିଜେଡ଼ି ଏ ଦୁଇ ଦଳ ରହିଲେ ଏମାନେ ସମାନ ଭାବରେ ସେମିତି ଆଚରଣ କରିଛନ୍ତି। ଇତିଶ୍ରୀ ପ୍ରଧାନ ଯେଉଁ ଡେଲାଙ୍ଗର ଝିଅ ରହିଲା ତାକୁ ଯେଉଁମାନେ ଏ ଉଦ୍ଦେଶ୍ୟ କରିକିରି ଖରାପ କାମ କଲେ ଏବଂ ପୋଡ଼ିକି ମାରି ଦିଆଗଲା, ଏପର୍ଯ୍ୟନ୍ତ ବି ତା'ର ରିପୋର୍ଟ ସାର୍ବଜନୀନ ହୋଇପାରିଲାନି, ସିବିଆଇ ତଦନ୍ତ ମଧ୍ୟ ବିଫଳ ହେଲା। କାହିଁକିନା କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଅଛି ତାଙ୍କର ଯିଏ ସାଂସଦ ଅଛନ୍ତି ଆମର ସେଠାକାର ଜୟରାମ ପାଙ୍ଗି, ସିଏ ଏବେ ବିଜେପି ଦଳର ଜଣେ ଲିଡର। ତେଣୁ ଏଇଟା ପିପିରି ଡେଲାଙ୍ଗ ନୁହଁ, ସମଗ୍ର ଓଡ଼ିଶାରେ ସେମାନେ ମହିଳାମାନଙ୍କୁ କେଉଁ ଭଳିଆ ବ୍ୟବହାର କରୁଛନ୍ତି ଆପଣମାନେ ନିତିଦିନ ଦେଖୁଥିବେ।